ସମସ୍ତଙ୍କୁ ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ ସମ୍ପତ୍ତି ବିନା ବି ମାନ ସମ୍ମାନ, ଇଜ୍ଜତ ସବୁ ସମ୍ଭବ। ଏହି ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହିଲେ ତ ଏହା କାହାଣୀ କିମ୍ବା ଏହାକୁ ଗୋଟିଏ ଟପିକ୍ କୁହାଯାଇପାରେ, ମୁଁ ନେଇ ଆସିଛି ଆପଣମାନଙ୍କୁ। ଭାବୁଛି ନିଶ୍ଚିତ ରୂପରେ ଆଶା କରୁଛି ଭଲ ଲାଗିବ। ଆଜି ଗୁରୁ ଦିବସ ଅବସରରେ ସେହି ମହିୟସୀ ନାରୀଙ୍କୁ, ସମସ୍ତଙ୍କୁ, ସେହି ମହିୟସୀ ନାରୀଙ୍କୁ ସତତ ନମନ କରୁଛି। ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ଶିକ୍ଷକ ସାବିତ୍ରୀ ବାଇ ଫୁଲେ। ସାବିତ୍ରୀକୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର ବାହାଘର ହୋଇଥିଲା। ସେ ସେତେବେଳେ ତାଙ୍କର ପାଖରେ କୌଣସି ଧନ ସମ୍ପତ୍ତି ନଥିଲା କି କୌଣସି ଶିକ୍ଷା ଦୀକ୍ଷା ନଥିଲା। ଫଳରେ ସେ ଯେଉଁଠାରେ ବାହାଘର ତାଙ୍କର ହୋଇଥିଲା, ତାଙ୍କର ସ୍ୱାମୀଙ୍କ ନାମ ହେଉଛି ଜ୍ୟୋତିରାଓ ଫୁଲେ। ଜ୍ୟୋତିରାଓ ଫୁଲେଙ୍କ ଠାରୁ ସେ ବିଦ୍ୟା ଶିକ୍ଷା କରିଥିଲେ। ଲେଖିବା, ପଢ଼ିବା ସବୁ କିଛି ସେ ଶିଖିଲେ। ଆଉ ପରେ ସେ ଅନ୍ୟ ଝିଅମାନଙ୍କୁ ପଢ଼ାଇବାକୁ ଲାଗିଲେ। ଏହି ଖବର ଯେତେବେଳେ ତାଙ୍କର ଶ୍ୱଶୁରକୁ ଜଣାପଡ଼ିଲା, ସେ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ଫଳରେ ସେ କାଣ ହେଇଥିଲା ନା 1848ରେ ସେ ସାବିତ୍ରୀବାଇ ପୁନେ ପାଖରେ ଝିଅମାନଙ୍କ ପାଇଁ ଗୋଟିଏ ପ୍ରଥମ ବିଦ୍ୟାଳୟ ଖୋଲିଥିଲେ। ଆଉ ସେ ଦେଶର ପ୍ରଥମ ମହିଳା ଶିକ୍ଷକ ହୋଇଥିଲେ। ଏଥିରେ ତାଙ୍କ ସହିତ ସହଯୋଗ ବି କରିଥିଲେ ଫତିମା ଶେଖ। ଏହିପରି ଭାବରେ ଯେତେବେଳେ ଇଂରେଜ ଶାସନ ଥିଲା, ସେ ଇଂରେଜ ଶାସନ ଆମ ସେତେବେଳେ ସେହି ଅବସରରେ, ସେହି ବିଷମ ପରିସ୍ଥିତିରେ ସେ ତାଙ୍କର ସେ ଯେତେବେଳେ ତାଙ୍କୁ ଘରୁ ବି ତାଙ୍କୁ ତଡ଼ି ଦିଆଯାଇଥିଲା, ଠିକ୍ ଏହି ବିଷମ ପରିସ୍ଥିତିରେ ସେ ଗତି କରୁଥିବା ସମାଜରେ ମଧ୍ୟ ସେ ଆମ ନାରୀମାନଙ୍କ ପାଇଁ କିପରି ତ୍ୟାଗ କରିଛନ୍ତି, ତାଙ୍କର ସହଯୋଗ, ତ୍ୟାଗ, ବଳିଦାନ ଆମମାନଙ୍କୁ ସେ ଜଣେ ଆମମାନଙ୍କ ପାଇଁ ସେ ଜଣେ ପ୍ରେରଣାର ଉତ୍ସ। ସେ ହେଉଛନ୍ତି ପ୍ରଥମ ମହିଳା ଶିକ୍ଷକ। ଆଉ ସେହି ଯେତେବେଳେ ବ୍ରିଟିଶ ସରକାର ଅମଳରେ ମଧ୍ୟ ସେ ସମସ୍ତ ସେ ଏହିପରି ତାଙ୍କର ମନୋବଳକୁ ନିଶ୍ଚିତ ଭାବରେ ନମନ କରିବା ଦରକାର। ଆଉ ଏହି ଗୁରୁ ଦିବସ ଅବସରରେ ମୁଁ ସେହି ମହିୟସୀ ମହିଳା ସାବିତ୍ରୀବାଇ ଫୁଲଙ୍କୁ ଶତଶହ ନମନ କରୁଛି। ଆଉ ଆମ ସମସ୍ତ ନାରୀ ଜାତି ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଜଣେ ଗୌରବ, ଗର୍ବ ଆଉ ଗୌରବ। ଆଗ କାଳରୁ, ପୂର୍ବରୁ ବି ବହୁତ ପ୍ରାଚୀନ କାଳରେ, ବୈଦିକ କାଳରେ ମଧ୍ୟ ବହୁତ ମହିୟସୀ ମହିଳାମାନେ ଥିଲେ। ସେ ଗାର୍ଗୀ ହୁଅନ୍ତୁ, ମୈତ୍ରେୟୀ ହୁଅନ୍ତୁ, କାଳିଜୀ ହୁଅନ୍ତୁ, ଏହିପରି ବହୁତ ବିଦୁଷୀ ମହିଳାମାନେ ବି ଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ସରକାର ଥିଲା, ଏହି ବିଷମ ପରିସ୍ଥିତି ଦେଇ ଯେତେବେଳେ ସେ ଗତି କରି ମଧ୍ୟ ସାବିତ୍ରୀବାଇ ଫୁଲେ ସେ ଜଣେ ବହୁତ ପ୍ରେରଣାର ଉତ୍ସ। ଏବଂ ସେ ଶିକ୍ଷା ପାଇଁ, ଆମ ନାରୀ ଶିକ୍ଷା ପାଇଁ ସେ ଯେଉଁ ତ୍ୟାଗ, ବଳିଦାନ ଆଉ ଧୈର୍ଯ୍ୟ ଦେଖେଇ, ସାହସ ଦେଖେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ଆମ ନାରୀ ଜାତି ପାଇଁ ସେ ନାରୀ ଜାତି ପାଇଁ ସେ ନାରୀ ଜାତି ସମସ୍ତେ ତାଙ୍କୁ ମନେ ରଖିବା ଉଚିତ। ଆଉ ଆମ ଶିକ୍ଷା ପ୍ରତି, ନାରୀ ଶିକ୍ଷା ପ୍ରତି ସେ ଜଣେ ଯେଉଁ ବାର୍ତ୍ତା ଦେଇଯାଇଛନ୍ତି, ପ୍ରଥମ ସେ ଯେଉଁ ତାହାର ମୂଳଦୁଆ ଦେଇଯାଇଛନ୍ତି ଏବଂ ସେ ନାରୀଟିଏ ହୋଇ ମଧ୍ୟ ସେ ଗୋଟିଏ ନାରୀ ଝିଅମାନଙ୍କ ପାଇଁ ପ୍ରଥମ କରି ବିଦ୍ୟାଳୟ ଖୋଲିବା କୌଣସି କମ୍ କଥା ନୁହେଁ। ଏହି ଆଗକୁ ସେ ଦେଶର ପ୍ରଥମ ମହିଳା ଶିକ୍ଷକ ରୂପରେ ସେ ବିବେଚିତ ହେଉଛନ୍ତି। 1848ରେ ସେ ପୁନେ ପାଖରେ ଝିଅମାନଙ୍କ ପାଇଁ ସେ ପ୍ରଥମ କରି ଗୋଟିଏ ବିଦ୍ୟାଳୟ ଖୋଲିଥିଲେ। ସେ ଧନ ସମ୍ପତ୍ତି ବିନା ବି ଇଜ୍ଜତ, ମାନ ସମ୍ମାନ ମିଳିପାରେ। ଯେତେ ଧନ ପ୍ରତିଷ୍ଠା ନଥାଉ ପଛକେ, ଶିକ୍ଷକ ଲୋକଙ୍କ ଧନ ସମ୍ପତ୍ତି ଥିଲେ କିମ୍ବା ଶକ୍ତି ନଥିଲେ ବି ସମାଜରେ କେହି ବ୍ୟକ୍ତି ଇଜ୍ଜତ ପାଇଥାଏ, ସେ ହେଉଛି ସେ ଜଣେ ଶିକ୍ଷକ। ଶିକ୍ଷକଙ୍କର ସମ୍ମାନ ଓ ପ୍ରତିଷ୍ଠା ଜୀବନ କାଳ ପର୍ଯ୍ୟନ୍ତ ରହିଥାଏ। ଏହି ଅବସରରେ ସମସ୍ତେ ଆମେ ତାଙ୍କୁ ମନେ ରଖିବା ଉଚିତ। ସେହି ମହିୟସୀ ମହିଳା, ସେ ତାଙ୍କର ଏହି ଯେତେବେଳେ ଆମ ଭାରତରେ ବିଷମ ପରିସ୍ଥିତି ଗତି କରୁଥିଲା, ସେହି କାଳରେ ସେ ତାଙ୍କର ତ୍ୟାଗ ଏବଂ ସାହସ ଆଉ ଧୈର୍ଯ୍ୟକୁ ସତତ ନମନ। ସେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ସେ ସେ ମହିୟସୀ ମହିଳାକୁ ଆମେ ନିଶ୍ଚିତ ରୂପରେ ସବୁଦିନ ପାଇଁ ମନେ ରଖିବା ଉଚିତ। ଆଉ ତାଙ୍କର ଏହି ଗୁରୁ ଦିବସ ଅବସରରେ ମୁଁ ତାଙ୍କୁ ଚିର ନମନ କରୁଛି। ଏବଂ ସେ ଆମ ପାଇଁ, ଆମ ନାରୀ ଜାତି ପାଇଁ ସେ ପ୍ରେରଣାର ଉତ୍ସ। ସବୁ ନାରୀ, ସବୁ ଝିଅମାନେ ଏହିପରି ଏହିପରି ନୂଆ କିଛି ଜୀବନରେ କରି ନୂଆ କିଛି ଅଧ୍ୟାୟ ସୃଷ୍ଟି କରି ଯାଆନ୍ତୁ ଏବଂ ସମସ୍ତଙ୍କର ସାହସ, ଶକ୍ତି ଏବଂ ନାରୀ ଶିକ୍ଷା ପ୍ରତି ଉନ୍ନତିତର ହଉ, ଏତିକି ଆମର କାମନା କରି ଗୁରୁ ଦିବସରେ ସମସ୍ତଙ୍କୁ ମୁଁ ସମସ୍ତଙ୍କର ସହଯୋଗ ଆଉ ଈଶ୍ୱରଙ୍କର ଆମ ଉପରେ ପ୍ରାର୍ଥନା, ଆମ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହୁ, ଏତିକି କାମନା କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଗୁରୁ ହେଉଛନ୍ତି ସମସ୍ତଙ୍କ ଠାରୁ ସେ ଉଚ୍ଚରେ, ସେ ପିତାମାତାଙ୍କ ଠାରୁ ମଧ୍ୟ ଗୁରୁଙ୍କୁ ଉଚ୍ଚରେ ରଖାଯାଇଥାଏ। ତେଣୁ ଆମେ ସବୁବେଳେ ସେ ଯେଉଁ ଯେକୌଣସି ଶିକ୍ଷା ହେଉ ନା କାହିଁକି, ସେ ଯେ ବି ହେଉ ନା କାହିଁକି, ଯେକୌଣସି ପ୍ରକାର ବିଦ୍ୟା ଶିକ୍ଷା ହେଉ, ଯଦି ଆମେ କାହାଠାରୁ କିଛି ବି ଶିଖୁ, ସେମାନଙ୍କୁ ସେହି ବ୍ୟକ୍ତିକୁ ଆମେ ଚିରଦିନ ପାଇଁ ଆମକୁ ସେମାନଙ୍କୁ ଗୁରୁ ଭଳି ମାନିବା ଉଚିତ ଏବଂ ସେହି ଆମର ଗୁରୁ। ଯେକୌଣସି ବିଦ୍ୟା ହେଉ ନା କାହିଁକି, ଶିକ୍ଷା କେବଳ ଶ୍ରେଣୀରେ ଶିକ୍ଷକ ଶିକ୍ଷା ପଢ଼େଇଲେ ସେ ଗୁରୁ ନୁହନ୍ତି। ଯେକୌଣସି ବିଦ୍ୟା ହେଉ ନା କାହିଁକି, କିଛି ବି ଆମେ କାହାଠାରୁ ଯଦି ଶିଖୁ, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତାହାକୁ ଆମେ ଚିରଦିନ ପାଇଁ ସେମାନଙ୍କ ଠାରୁ ଆମ ମଥା ନଇବା ଉଚିତ। ଗୁରୁ ଆଉ ଥରେ ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ନନ୍ଦନ। ଆଉ ଶିକ୍ଷକ ସବୁବେଳେ ସମ୍ମାନ ଆଉ ପ୍ରତିଷ୍ଠା ଜୀବନ କାଳ ପର୍ଯ୍ୟନ୍ତ ଏମିତି ରହିଥାଉ। ଜୟ ଜଗନ୍ନାଥ, ନମସ୍କାର।